ଜୟ ମାତା ରାନୀ। ଆଜି ଆମେ କଥା ହେବା, ବାର ବାର ଗୋଟିଏ ନମ୍ବର ଦେଖିବାର ଅର୍ଥ କି। ବାର ବାର 112233 ଆମକୁ ଦେଖାଯାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାକୁ ୟୁନିଭର୍ସର ସଂକେତ ଭାବେ ଦେଖାଯାଏ। ଏହା ଆମକୁ କୁହେ, ନିଜ ଉପରେ ଧ୍ୟାନ ଦିଅ, ନିଜ ଜୀବନକୁ ସଚେତନ ଭାବେ ଦେଖ। ନ୍ୟୁମରୋଲୋଜିର ଅର୍ଥ ହେଉଛି, ୟୁନିଭର୍ସ ଆମକୁ ସଂଖ୍ୟା ମାଧ୍ୟମରେ ସଚେତନ କରାଏ। ଆମେ ନିଜ ଜୀବନକୁ ଗମ୍ଭୀରତାର ସହ ନେଉଛୁ କି? ଏହା ଭୟ ଦେବା ପାଇଁ ନୁହେଁ, ଏହା ଜାଗ୍ରତ କରିବା ପାଇଁ। ଯେତେବେଳେ ଗୋଟିଏ ନମ୍ବର ବାର ବାର ଦେଖାଯାଏ, ଏହାର ଅର୍ଥ ହେଉଛି ନିଜର ଭାବନାକୁ ସୁଧାର, ନିଜ ଲକ୍ଷ୍ୟକୁ ସ୍ପଷ୍ଟ କର ଆଉ ନିଜ କର୍ମକୁ ସଚେତନ କର। ୟୁନିଭର୍ସ ଆପଣଙ୍କୁ ଭୟ ଦେଉନାହିଁ, ଆପଣଙ୍କୁ ଜାଗ୍ରତ କରୁଛି। ଆପଣଙ୍କୁ ଏମିତି ନମ୍ବର ବାର ବାର ଦେଖାଯାଏ, ତାକୁ ସହଜରେ ନିଅନ୍ତୁ। ଯେତେବେଳେ ଏମିତି ନମ୍ବର ଦେଖିବେ, 2 ସେକେଣ୍ଡ ରୁହନ୍ତୁ, ଗମ୍ଭୀର ଶ୍ୱାସ ନିଅନ୍ତୁ ଆଉ ନିଜକୁ ପଚାର, ମୁଁ ଏହି ସମୟରେ କ'ଣ ଭାବୁଛି? ମୋ ଭିତରେ କିଛି ସୁଧାର ଦରକାର କି? ଏହି ଛୋଟ ଅଭ୍ୟାସ ଆପଣଙ୍କୁ ଧୀରେ ଧୀରେ ସକାରାତ୍ମକ କରିଦେବ। ଯଦି ଆପଣ ଭଗବାନ ଉପରେ ଭରସା ରଖନ୍ତି, ଏହାକୁ ଭାବନ୍ତୁ, ଭଗବାନ ୟୁନିଭର୍ସ ମାଧ୍ୟମରେ ଆପଣଙ୍କୁ ସଂକେତ ଦେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ସଂକେତ ମିଳିଲେ କାମ ଆମ